ଗ୍ରୀଷ୍ମରେ ଦେଖିବାକୁ ମିଳିଛି ଜଳ କଷ୍ଟ। ଆଜି ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ କିଛି ମହିଳା ଆଜି ଧାରଣାରେ ବସିଛନ୍ତି ଏବଂ ତାଙ୍କର ସେମାନେ ତାଙ୍କର ରଖିଛନ୍ତି ତାଙ୍କର ଜଳ କଷ୍ଟ ପାଇଁ ସେ ଆସିଛନ୍ତି ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ହାଣ୍ଡି ବାଲ୍ଟି ଏରା ସବୁ ଧରି ଆସି ଅଫିସ ସମ୍ମୁଖରେ ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କାହିଁକି ସେମାନେ ବସିଛନ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବସିଛନ୍ତି କାହିଁକି ବସିଛନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ ସେ ଯେଉଁ ଆସିଛନ୍ତି ହାଣ୍ଡି ବାଲ୍ଟି ଧରିକି ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆପଣ ଏଠି ଅଛନ୍ତି ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବସିଛନ୍ତି ଆଜ୍ଞା କାହିଁକି ବସିଛନ୍ତି? ଜଳର ପ୍ରଥମ ସମସ୍ୟାଟା ହେବା ଜଳ, ସେଇଥିପାଇଁ ଆସିଛୁ ଆଉ। ଏଇଟା କେଉଁଠି? ଆମର ଗଡ଼ ମଧୁପୁର ପଞ୍ଚାୟତ। ଆମେ ଅସୁବିଧା ହେଉଛି, ପାଞ୍ଚ ଦିନ ହେଲା ଜଳ ନାହିଁ, ଜଳ ପାଇଁ ହାହାକାର ପଡ଼ିଗଲାଣି ଆମ ପଞ୍ଚାୟତରେ। ଆମେ ଆସିଛୁ 14 ନମ୍ବର ୱାର୍ଡ଼ ଆସିଛୁ, 10 ନମ୍ବର ୱାର୍ଡ଼ ଆସିଛୁ, 11 ନମ୍ବର ୱାର୍ଡ଼ ଆସିଛୁ। ଏଠି ଯେଉଁ ଧାରଣାରେ ବସିଛନ୍ତି ଆଜ୍ଞା, ମୁଖ୍ୟ ଦାବି କ'ଣ? ମୁଖ୍ୟ ଦାବି ଜଳ। ବସୁଧା ଯୋଜନା ଯେଉଁଟା ହେଇଛି ଆମ ସେଠି ପଞ୍ଚାୟତରେ, ବସୁଧା ଯୋଜନା ଅଛି, ସବୁକିଛି ଅଛି, କିନ୍ତୁ ଜଳ ନାହିଁ। ଏଥିପାଇଁ ଆଜି ଆସି ବସିଛନ୍ତି ଆଜ୍ଞା। ଏଠି କେତେବେଳ ପର୍ଯ୍ୟନ୍ତ ଏମିତି ବସିବେ? ଯେତେବେଳେ ପର୍ଯ୍ୟନ୍ତ ଆମର ବିଡ଼ିଓଙ୍କ ସହିତ ଦେଖା ହେଇନି, ଆମର ଏ ପ୍ରୋବ୍ଲେମ୍ କ'ଣ ମାନେ ଏ ଯେଉଁ ପ୍ରୋବ୍ଲେମ୍ଟାର ସମସ୍ୟାର ସମାଧାନ ହେଇନି, ସେତେବେଳେ ପର୍ଯ୍ୟନ୍ତ ବସିବୁ ଆଉ। ଠିକ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ପ୍ରୋବ୍ଲେମ୍ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ସେ ବସିବେ। ଆପଣ ଟିକେ କୁହନ୍ତୁ, ଆପଣ ଯେଉଁ ବସିଛନ୍ତି ଆଜି କାହାକୁ ଏ ବିଷୟରେ ଅଭିଯୋଗ କରିଥିଲେ ଆଗରୁ? ଆମେ ଆଗରୁ ସରପଞ୍ଚକୁ କହିଛୁ, ଜିଲ୍ଲା ପରିଷଦକୁ କହିଛୁ, ଆଉ ବ୍ଲକ ଯେଉଁ ସରପଞ୍ଚକୁ କହିଛୁ, ତାପରେ ଆମେ ଆସିଥିଲୁ ପଞ୍ଚାୟତ ଅଫିସ ଆସିଥିଲୁ, ତାପରେ ଆସିକି ତାପରେ ଆମେ ବ୍ଲକକୁ ଆସିଲୁ ଆଉ। ସେ କିଛି ବୁଝୁନାହାନ୍ତି କିଛି ଆଉ। ପଞ୍ଚାୟତ ଅଫିସ ପାଖରେ ମିନିମମ ଆମେ ବର୍ତ୍ତମାନ ଆପଣଙ୍କର ସେଠି ଯେତେବେଳେ ପାଣି ମାନେ ଯାଉନି, ବସୁଧା ଯୋଜନାରେ ପାଣି ଯାଉନି, ଆପଣ ମାନେ ପାଣି କେଉଁଠି ବ୍ୟବହାର କରୁଛନ୍ତି? ନାଇଁ, ପାଣି ପୁରା ଗୋଳିଆ ପାଣି ପିଉଛନ୍ତି, ପାଣିକି ଛାଣିକି ପିଉଛନ୍ତି, ଆଉ ଏମିତି ଦେହ ପା ଖରାପ ହେଉଛି। କାଦୁଅ ପାଣି ପିଇକି ଆମକୁ ବେମାରୀ ହେଇସାରିଲା। ଆମେ 5 ଦିନ ହେଲା ପାଣି ପିଇବାକୁ ପାଉନୁ, ଟିକେ ଗାଧେଇନୁ, ଆମେ ଏପର୍ଯ୍ୟନ୍ତ ଦାନ୍ତ ଅଛିନୁ। ପାଣି ସମସ୍ୟା ଆମର ପୂରଣ ହବ ଆମେ ଏଠୁ ଯିବୁ, ନହେଲେ ଯିବୁନୁ। ଯାହା କହୁଥିଲେ ଯେ ପାଣି ସମସ୍ୟା ତାଙ୍କର ମୁଖ୍ୟ ସମସ୍ୟା ରହିଛି, 5 ଦିନ ହେଲାଣି ସେମାନେ ବସୁଧା ଯୋଜନା ଅଛି କିନ୍ତୁ ସେମାନେ ପାଣି ପାଇପାରୁନାହାନ୍ତି, ଯାହାକୁ ନେଇକି ସେମାନେ ଆଜି ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି। ମୋ ଗଣ୍ଡେ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ କୁହନ୍ତୁ, ଯେତେବେଳେ ହେଉଛି ଆପଣ କାହିଁକି ବାଲ୍ଟି ଆମେ ପାଣି ପାଉନୁ, ବଇଛୁ ଆଉ ପାଣି। ହଁ, କହିଲେ ଯିବୁ ଯାଇକି ଗାଧେଇନୁ କି ପିଇବାକୁ ପାଉନୁ, ଆଉ ଗୋଳିଆ ପାଣି ଗୁଡ଼ାକ ଛାଣିକି ପିଉଛୁ ଆଉ। ଏ ବିଷୟରେ ରହୁଛି, ଏପର୍ଯ୍ୟନ୍ତ କିଏ ଆସିଲେଣି ବ୍ଲକରେ, କେତେ ସମୟ ହେଲା ବସିଲେଣି, ଆଉ କିଏ ଆସିଲେଣି କି ଅଧିକାରୀ? ନାଇଁ ବା, କେହି ଆସିନାହାନ୍ତି, ଘଣ୍ଟେ ପରେ ହେଲାଣି। ଗୋଟେ ଘଣ୍ଟାରୁ ଉର୍ଦ୍ଧ ସମୟ ଧରି ସେମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ହାଣ୍ଡି ବାଲ୍ଟି ଧରି ଆସି ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ଯେ ଦୀର୍ଘ 5 ଦିନ ହେଲାଣି ବସୁଧା ଯୋଜନାରୁ ତାଙ୍କୁ ଟୋପେ ପାଣି ମିଳୁନାହିଁ, ଯାହାଫଳରେ ଏ ଗ୍ରୀଷ୍ମରେ ସେମାନେ ଜଳ କଷ୍ଟର ଅନୁଭବ କରୁଛନ୍ତି ଏବଂ ତାଙ୍କ ଦାବି ପୂରଣ ନ ହେବାରୁ ସେମାନେ ଆଜି ଆସି ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବିଡ଼ିଓଙ୍କ ପାଖରୁ କୌଣସି ପ୍ରତିଶ୍ରୁତି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିପାରିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣା, ଅର୍ଗସ୍ ନ୍ୟୁଜ୍।